ବାଙ୍ଗା ଦୁଷ୍କର୍ମ ହତ୍ୟା ମାମଲା ମୃତକଙ୍କ ଭିଣୋଇ ଦୈତାରୀ ସ୍ୱାଇଁ ଅଶୋକ ଘଟଣା ନେଇ ଗତକାଲିଠୁ ଅଧିକ ପଚରାଉଚରା ଚଳାଇଛି ପୋଲିସ। ହକ୍ ପାଇଁ ଲଢୁ ଲଢୁ ଚାଲିଗଲା ଚାଷୀଙ୍କ ଜୀବନ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଅଭାବନୀୟ ଘଟଣା। ମଣ୍ଡିରୁ ଧାନ ଉଠିବାକୁ ନେଇ 13 ଦିନ ହେଲା ବସି ରହିଥିଲେ ଧାରଣାରେ। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଫରେଷ୍ଟର 2 ଫରେଷ୍ଟ ଗାର୍ଡଙ୍କୁ କାରଣ ଦର୍ଶା ନୋଟିସ। ଛୁଟି ବାତିଲ ପରେ ବି ଅଫିସ ଆସିନଥିବା ଅଭିଯୋଗ। ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ଆକ୍ରମଣ ଯୋଜନା। ପନ୍ଦର କଲେ ଯବାନ କମ୍ବିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଜୋଡ଼ାମ୍ବ ଥାନା କଦଳୀବନ୍ଧା ଗ୍ରାମ୍ୟ ଜଙ୍ଗଲରେ ଲୁଚାଇ ରଖିଥିଲେ ଲାଲବାହିନୀ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ 600,000 ଟଙ୍କାର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ପିକଅପ୍ ଗାଡ଼ିରୁ କାବୁ କଲା ଲମତାପୁଟ ପୋଲିସ। ଆନ୍ଧ୍ରରୁ ଜୟପୁରକୁ ଚାଲାଣ ହେଉଥିଲା ସବୁଜ ଜହର। ଏବଂ ନମାଲିଲେ ଫେରିବ ଲକ୍ଡାଉନ। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ ନିୟମ। ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ସତର୍କତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଆବଶ୍ୟକ ହେଲେ ଖୋଲିବ କୋଭିଡ ହସ୍ପିଟାଲ।